ସକାଳୁ ସକାଳୁ ଦେଖନ୍ତୁ କି କାକର ପୁରା ଗଛ ବାଡ଼ି ପୁରା କିଛି ଦେଖାଯାଉନି। ରାସ୍ତାରେ ଦେଖନ୍ତୁ କି କାକର ପୁରା ସାମ୍ନାରେ କି ଯାଉଛି ବି ଦେଖାଯାଉନି। ସାମ୍ନାରେ ଗୋଟେ ବାଇକ୍ ଯାଉଛି କିନ୍ତୁ ବାଇକ୍ଟା ଦେଖାଯାଉନି। ସୂର୍ଯ୍ୟ ଦେଖ ନାଲିଆ ନାଲିଆ ପୁରା ଏକଦମ ସକାଳ ସକାଳ ପ୍ରଥମ ସୂର୍ଯ୍ୟ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ରାସ୍ତାରେ ଦେଖ କେତେ କାକର ପୁରା ଯେ ସୂର୍ଯ୍ୟକୁ ବି ଆଉ ଭଲରେ ଦେଖାଯାଉନି। ପାହାନ୍ତି ସୂର୍ଯ୍ୟ ଦେଖିବାକୁ କେତେ ସୁନ୍ଦର। ସକାଳୁ ସକାଳୁ ସୂର୍ଯ୍ୟକୁ ଦେଖିଦେଲେ ବହୁତ ମାନେ ଦିନଟା ପୁରା ଫ୍ରେଶ୍ ଥାଏ। କିନ୍ତୁ ଦେଖନ୍ତୁ ପୁରା ନାଲିଆ ଯେମିତି ମନେ ହେଉଛି ନିଆଁରୁ ବାହାରିକି ଆଇଛି ସୂର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ସୂର୍ଯ୍ୟ ଲାଗୁଛି ପୁରା ସକାଳୁ ସକାଳୁ ମାନେ ସୂର୍ଯ୍ୟଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରାସ୍ତାରେ ଧୀରେ ଧୀରେ ଯିବାକୁ ଆଉ ସୂର୍ଯ୍ୟର ଦର୍ଶନ କରିବାକୁ କେତେ ଭଲ ଲାଗୁଛି ସକାଳୁ ସକାଳୁ।